ଜାଣିଛ ମୁଁ ତମ ପାଇଁ କିଛି ଚିତ୍ର ଆଣିଛି ବୁଝିଲା ସେ ଚିତ୍ର ଦେଖିବ ଆଉ ତମର କିଛି ସ୍ୱର ଶୁଭିବ ଆମେ ମାଇକ୍ ରେ କିଛି ସ୍ୱର ତମକୁ ଶୁଣେଇବୁ ସେ ସ୍ୱର ଶୁଣିକି ତମେ ଦେଖିବ କୋଉ ଆନିମଲ୍ସ କୋଉ ପଶୁ ପକ୍ଷୀଙ୍କ ସେ ସ୍ୱର ଜାଣିପାରିବ ତ ଜାଣିପାରିବ ସମସ୍ତେ ଠିକ ଅଛି ଆରମ୍ଭ ଏବେ ବର୍ତ୍ତମାନ କରିବା ଦେଖିବା କହିବ କୋଉ କିଏ କରୁଛି ହେଲା ସେ ସ୍ୱର କାହାର କିଏ ବୋବଉଛି କିଏ ବୋବଉଛି ସ୍ୱର ମାନେ କିଏ ତମେ ଜାଣିଛ ନା କାଉ କେମିତି ବୋବେ କହିଲ ହଁ ସମସ୍ତେ କହିବ ହେଲା କିଏ କହିବ ଆଉ ଦେଖିବ ଚିତ୍ର କୋଉ ଚିତ୍ରଟା ଜାଣିଛ ବିଲେଇ କି ବୋବାଏ ବିଲେଇ ସେଇଟା ଦେଖିକି ଶୁଣିଲେ କହିବ ଭିଡିଓ ରଖିବେ ତଳେ ମୁଁ ଯେମିତି ଅଙ୍କା ବଙ୍କା ଚାଲିବି ତମେ ମୋ ପଛରେ ସେମିତି ଚାଲିବ ଠିକ ଅଛି ଖେଳିବ ସମସ୍ତେ ଠିକ ଅଛି दीदी को पास में चलिए हां चलो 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 पछुए दीदी को जा आगु को नहीं चलो pertama saya चलो दीदी को पीछे सेटिंग मोड़ी होई दीदी का पास पकड़ हमारे ट्रेन लाइन पे तो बढ़िया ट्रेन को तपन को बढ़िया हां अच्छा कुछ
गाड़ी मेरे टाइम को ये करती थी ना कौन करबे ना मुंडे बही थोइकी अक्का बक्का है चलवा चलो